ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସାବିତ୍ରୀ ସିରିଏଲ୍ର ହିରୋଇନ୍ ମମତା। ତାହେଲେ ମମତା କେଉଁ ଓଡ଼ିଆ ହିରୋଙ୍କୁ ବିବାହ କରିଛନ୍ତି ଆଉ ତାଙ୍କ ବାହାଘରରେ କେଉଁ କେଉଁ ସେଲିବ୍ରିଟିମାନେ ଆସିଥିଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି ଅଲିଉଡ଼୍ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସାବିତ୍ରୀ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହି ସିରିଏଲ୍ରେ ମମତାଙ୍କର ଜବରଦସ୍ତ ଆକ୍ଟିଂ ବା ଅଭିନୟ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ସାବିତ୍ରୀ ଛଡ଼ା ମମତା ବହୁତ ସାରା ଓଡ଼ିଆ ସିରିଏଲ୍ରେ ଅଭିନୟ କରିସାରିଛନ୍ତି ଆଉ ଏହା ଛଡ଼ା ସେ ବହୁତ ସାରା ସିନେମା ଓ ଆଲବମ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ତ ସାବିତ୍ରୀ ସିରିଏଲ୍ ସରିବା ପରେ ସେ ଓଲିଉଡ଼୍ ଇଣ୍ଡଷ୍ଟ୍ରିରୁ ଏକ ପ୍ରକାର ଦୂରେଇ ଯାଇଥିଲେ। ତାହେଲେ ବର୍ତ୍ତମାନ ସମୟରେ ମମତା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆଉ ସେ ଭୁବନେଶ୍ୱର ଜଣେ ଶିଳ୍ପପତିଙ୍କୁ ବିବାହ କରିଛନ୍ତି। ତାହେଲେ ଗତକାଲି ବିବାହଟି ଭୁବନେଶ୍ୱରର ଗୋଟିଏ ହୋଟେଲରେ ହୋଇଥିଲା ଯେଉଁଥିରେ ବହୁତ ସାରା ଓଡ଼ିଆ ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ତାଙ୍କ ବାହାଘରଟି ବହୁତ ଧୁମ୍ଧାମ୍ରେ ହୋଇଥିଲା ଆଉ ଏଥିରେ ସମସ୍ତେ ଏନ୍ଜୟ କରିଥିଲେ।